ସାଧାରଣ ଲୋକଙ୍କ ପାଇଁ ଗଧିଆ ଆଉ ଦେଶୀ ବୁଲା କୁକୁର ଭିତରେ ଡିଫରେନ୍ସିଏଟ୍ କରିବା ଟିକେ କଷ୍ଟ ହୁଏ। ଆମର ଓଡ଼ିଶାରେ ହଉ କି ଆପଣ ୟୁପିରେ ହଉ, ଗଧିଆକୁ ହଠାତ୍ ଗୋଟେ ଲୋକ ଜେନେରାଲି ଏମିତି ଖାଲି ଆଖିରେ ଦେଖିଲେ ବି, ନା ଯାହାର ୱାଇଲ୍ଡ ଲାଇଫ୍ ପ୍ରତି କିଛି ନଲେଜ୍ ଯଦି କମ୍ କିଛି ଥିବ, ତାହେଲେ ତାକୁ ଦେଖିଲେ ହଠାତ୍ କିଏ ଆଇଡେଣ୍ଟିଫାଇ କରିପାରିବେନି। ଗଧିଆର କ୍ୟାରେକ୍ଟରିଷ୍ଟିକ୍ସ ଆଉ ଗଧିଆର ଲୁକ୍ ଆଉ ଗଧିଆର କିଛିଟା ପଏଣ୍ଟର୍ସ ଅଛି, ଯେଉଁଟାକି ହଠାତ୍ ଦେଖିଲେ ହିଁ ଜାଣିପାରିବେ ଯେ ନାହିଁ ସିଏ ଦେଶୀ କୁକୁରଟେ ହେଇଥିବ, କିନ୍ତୁ ଦେଖିଲା ବେଳକୁ ସେ ଗଧିଆଟେ ହିଁ ବାହାରିବ। ସେ ବିଲ ହୁଡ଼ା ଉପରେ ଚାଲୁଥିବ, ରାତିରେ ଚାଲୁଥିବ, ସନ୍ଧ୍ୟାବେଳେ ଚାଲୁଥିବ, କିନ୍ତୁ ତାକୁ ହଠାତ୍ ଲୋକ ଆଇଡେଣ୍ଟିଫାଇ କରିପାରିବେନି ଯେ ଇଏ ଗୋଟେ ବୁଲା କୁକୁର ନୁହେଁ, ଇଏ ଗୋଟେ ଗଧିଆଟେ। ଆଉ ଏଇମାନେ ହିଁ ଦିନ ଦ୍ୱିପହରେ କି ସନ୍ଧ୍ୟାବେଳେ ପ୍ଲାନ୍ କରନ୍ତି, ସବୁ ଦେଖିକି ଆଉ ମର୍ଡ଼ର ମାନେ ତାଙ୍କର ପୁରା ପ୍ଲାନ୍ ଏକ୍ଜିକ୍ୟୁସନ୍ର ପୁରା ଟପୋଗ୍ରାଫି ସେମାନେ ଦିନବେଳେ ନେଇକି ଯାଆନ୍ତି, ଆଉ ରାତିରେ ସେମାନେ ଫିୟର୍ସଫୁଲି ଆଟାକ୍ କରନ୍ତି। ସେମାନେ ଓପେନ୍ ଗ୍ରାସଲ୍ୟାଣ୍ଡ ଗୁଡ଼ା ଯେଉଁ ଥାଏ, ବିଲ ମଝିରେ ଯେଉଁ ଗ୍ରାସଲ୍ୟାଣ୍ଡ ଗୁଡ଼ା ଥାଏ, ଯେଉଁ ବୁଦା ଘାସ ବୁଦା ଯେଉଁଟା କୁହାଯାଏ, ସେ ତାରି ଭିତରେ ଲୁଚି ରୁହନ୍ତି। ଆଉ ରାତିରେ ଆସିକି ସେ ଯାହା ଦିନବେଳେ ଅବଜର୍ଭ କରିଥିବେ, ତାଙ୍କ ଟାର୍ଗେଟ୍ ଯେଉଁଟା ଫିକ୍ସ କରିକି ଯାଇଥିବେ, ସେଇ ଗୋଟିକ ଆସିକି ରାତିରେ ସେମାନେ ଦେଖିବେ ଆଟାକ୍ କରିବେ। ୟୁଜୁଆଲି ଆଟାକ୍ ହୁଏ କ'ଣ ପାଇଁ କି, ଆମର ଯେଉଁ ନିଆଳିରେ ଯେଉଁ ମେଣ୍ଢା ମୃତ୍ୟୁ ହେଲା, ମେଣ୍ଢା ଗୁଡ଼ା ଗୁହାଳ ଭିତରେ ବନ୍ଧା ହୁଅନ୍ତି, ଆଉ ସେ ଗୋଟାଏ ମେଣ୍ଢାକୁ ଖାଇବାକୁ ଆସିଥିବେ, ଦେଖିବେ ସେଠୁ ୱିକେଷ୍ଟ ମେଣ୍ଢାଟାକୁ ମାରିବେ, ତା ସାଙ୍ଗରେ ଯେଉଁ 4-5 ମେଣ୍ଢା ଥିବେ ସେମାନେ ଯଦି ପାଟିତୁଣ୍ଡ କଲେ ସେମାନଙ୍କୁ ବି ପଟପାଟ ମାରିଦେବେ। କାରଣ ମାରିବାରେ କିଛି ତାଙ୍କର ମାନେ ସେମିତି ତାଙ୍କ ଭୋକ ଏତେ ଦରକାର ନାହିଁ ଯେତିକି ସେମାନେ ମାରନ୍ତି। ସେମିତି ଏକ୍ଜାକ୍ଟଲି ୟୁପିରେ ବି ହେଉଛି। ୟୁପିରେ ଲୋକଗୁଡ଼ା ଆକ୍ଚୁଆଲି ବରଣ୍ଡାରେ ବାହାରେ ଶୋଉଛନ୍ତି, ସେଇଟା ଗୋଟେ ବହୁତ ବଢ଼ିଆ ତାଙ୍କର ମାର୍କିଂ ହେଇଯାଉଛି ଯେ ରାତିରେ ଲୋକ ଛୁଆ ପିଲା ସବୁ ବାହାରେ ବରଣ୍ଡାରେ ଶୋଉଛନ୍ତି, ଲାଇନ୍ ବହୁତ ଥର କଟୁଛି ସେଇ ଗାଁ ଗୁଡ଼ାକରେ। ସେଇଠୁ ମଶାରୀ ଟାଣିକି ସେମାନେ ଯେହେତୁ ଶୋଉଛନ୍ତି, ତ ତାଙ୍କୁ ସେଇଥିପାଇଁ ସୁବିଧା ହେଇଯାଉଛି ତାଙ୍କୁ ମାର୍କିଂ କରିବା ପାଇଁ, ସେମାନେ ରାତିରେ ଆସିକି ତାଙ୍କୁ ଆଟାକ୍ କରିଦେଉଛନ୍ତି। ଗଧିଆ ଯେଉଁ ୟୁପିରେ ଯେଉଁ ଆଟାକ୍ ହେଉଛି, ଗଧିଆ ଗୋଟେ ଗ୍ରୁପ୍ରେ ଏମାନେ ଆଟାକ୍ କରନ୍ତି, ଆଉ ସେମାନଙ୍କର ଆଟାକ୍ର ସବୁ ପ୍ରକାର ପ୍ଲାନିଂ ଗୋଟେ ଆଲଫା ମେଲ୍ ଥାଏ ତାଙ୍କ ଭିତରେ, ସିଏ ସେଇଟାକୁ ପ୍ଲାନ୍ ଏକ୍ଜିକ୍ୟୁଟ୍ କରେ, ଆଉ 100% ତାଙ୍କ ଟାର୍ଗେଟେଡ୍ କିଲ୍କୁ ସେମାନେ ଆଚିଭ୍ କରନ୍ତି, ଆଉ ସକ୍ସେସ୍ ରେସିଓ ପାଖାପାଖି ମୋଷ୍ଟ ପ୍ରୋବେବ୍ଲି 100%। ଆଉ ସେମାନେ ବହୁତ ଫିୟର୍ସଫୁଲ୍ ଆନିମଲ୍, ଆଉ ମୋଷ୍ଟ ଇଗ୍ନୋର୍ଡ ଆନିମଲ୍ ବି, କାହିଁକିନା ୟାଙ୍କ ବିଷୟରେ ଆମେ ବେଶୀ ପାଠ ପଢ଼ିନୁ କି କେହି ସ୍କୁଲ କଲେଜ ପିଲା ଆଜିକାଲି ହାତୀ ବାଘ ଭାଲୁ ଏଇସବୁ ଜିନିଷ ବିଷୟରେ ଜନ୍ତୁ ବିଷୟରେ ବେଶୀ ଜାଣିଛନ୍ତି, ହ୍ୱେରାଜ୍ ଗଧିଆ ବିଷୟରେ ଏତେ କିଛି କାହାର ଆୱେର୍ନେସ୍ ନାହିଁ। କିନ୍ତୁ ଗଧିଆ ହେଉଛି ବହୁତ ଡେଞ୍ଜରିୟସ୍ ମୋ ହିସାବରେ, ଆଉ ବହୁତ ଫିୟର୍ସଫୁଲ୍ ସେମାନେ, ଆଉ ତାଙ୍କର ପୁରା ପିନ୍ ପଏଣ୍ଟ ଆଟାକ୍। ଗଧିଆ ଉଲ୍ସ ସେମାନେ ହେଉଛନ୍ତି ଭାରି ଫ୍ୟାମିଲି ଓରିଏଣ୍ଟେଡ୍ ଆନିମଲ୍ସ, ସେମାନେ ପ୍ୟାକ୍ରେ ରୁହନ୍ତି, ଆଉ ତାଙ୍କ ସିନିୟର୍ସ ମାନେ ତାଙ୍କର ଫ୍ୟାମିଲିରେ ଯେଉଁ ଫିମେଲ୍ ମାନେ ଅଛନ୍ତି ଆଉ ଯେଉଁ ଛୁଆମାନେ ଅଛନ୍ତି ତାଙ୍କର ଅଟମୋଷ୍ଟ କେୟାର୍ ନିଅନ୍ତି। ଆଉ ମୁଁ ଯେମିତି ଆଗରୁ କହିଲି, ତାଙ୍କ ପ୍ୟାକ୍ ଯେଉଁଟା ଗଧିଆର ଗୋଟେ ଫ୍ୟାମିଲିକୁ କୁହାଯାଏ ଯେଉଁଟା, ସେମାନେ ପ୍ୟାକ୍ ଭିତରେ ଗୋଟେ ଆଲଫା ମେଲ୍ ଥାଏ, ଆଉ ସେ ମେଲ୍ ସବୁଯାକ ପ୍ଲାନିଂ ଏକ୍ଜିକ୍ୟୁଟ୍ କରେ, କୁଆଡ଼େ ମୁଭ୍ କରିବେ, କେମିତି କୁଆଡ଼େ ମାଇଗ୍ରେଟ୍ କରିବେ, କେଉଁଠି ଆଟାକ୍ କରିବେ, ଆଉ ଏଇସବୁ ଜିନିଷ ଗୁଡ଼ା ସେମାନେ ସେ ତାଙ୍କ ଭିତରୁ ଜଣେ ଆଲଫା ମେଲ୍ ଥାଏ, ସେଇମାନେ ହିଁ ସବୁ ଏକ୍ଜିକ୍ୟୁଟ୍ କରନ୍ତି। ତାର କାରଣ ହେଉଛି ଆଜ୍ଞା, ମୁଖ୍ୟ କାରଣ ତ ହେଉଛି ଦେଖନ୍ତୁ, ଭାରତ ବର୍ଷରେ ଆମର ପାଖାପାଖି 80-90% ଲୋକ ଜଙ୍ଗଲର ପାଖାପାଖି ଆମେ ସବୁ ରହୁଛେ, ଆମେ ଜଙ୍ଗଲକୁ ଧୀରେ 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 ଏନକ୍ରୋଚ୍ କରୁଛେ, ଲସ୍ ଅଫ୍ ହାବିଟାଟ୍ ହେଉଛି ତାଙ୍କର ହେଉଛି ଗୋଟେ ସବୁଠୁ ବଡ଼ କାରଣ। ଆଉ ଗୋଟେ ବଡ଼ କାରଣ ହେଉଛି ଏସବୁ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଉଛି ଆଜିକାଲି, ଅଦିନରେ ବର୍ଷା, ତାଙ୍କର ଯେଉଁ ହାବିଟାଟ୍ ଯେଉଁ ଭଳିଆ ତାଙ୍କର ଏନ୍ଭାୟରମେଣ୍ଟରେ ସେମାନେ ଚଳିବା କଥା, ସେସବୁ ଏନ୍ଭାୟରମେଣ୍ଟରେ ଯେଉଁ ଭଳିଆ ଡିଫରେଷ୍ଟେସନ୍ ହେଉଛି, ଆଉ ଜନସାଧାରଣଙ୍କର ଏନକ୍ରୋଚମେଣ୍ଟ ହେଉଛି ଜଙ୍ଗଲକୁ, ସେଇଟା ହେଉଛି ମୁଖ୍ୟ କାରଣ। ସେମାନେ ସେଇଥିପାଇଁ ବେଶୀ କ୍ଲୋଜ୍ ଏନକାଉଣ୍ଟର୍କୁ ପଳେଇ ଆସୁଛନ୍ତି, ଲୋକ ସମ୍ପର୍କକୁ ପଳେଇ ଆସୁଛନ୍ତି ଜନ୍ତୁ ଗୁଡ଼ାଏ। ଆପଣ ଦେଖିଥିବେ ସାଧାରଣତଃ ଗୁଡ଼ାଏ ଜାଗାରେ ଏଇଭଳିଆ କୋଲିସନ୍ ମାନେ ଏଇଭଳିଆ
ଆପଣଙ୍କର ସାମ୍ନାସାମ୍ନି ହେଉଛି। ଆଉ ଗଧିଆ ଏଇ ଜାଗାରେ ଯେଉଁ ଆଟାକ୍ କରୁଛି ତାର ମୁଖ୍ୟ କାରଣ ହେଉଛି ତାଙ୍କର ଲସ୍ ଅଫ୍ ହାବିଟାଟ୍। ସିଏ ଯେଉଁ ଜାଗାରେ ରହିକି ଯେଉଁଭଳିଆ ଇକୋସିଷ୍ଟମ୍ରେ ତାଙ୍କର ଯେଉଁ ରହିକି ଶିକାର କରନ୍ତି, ଜଙ୍ଗଲ ଭିତରେ ସେମାନେ ସାଧାରଣତଃ ରୁହନ୍ତି, ଆଉ ସେମାନେ ଶିକାର ଜଙ୍ଗଲ ଭିତରେ ହିଁ ରହି ଥାଇକି କରନ୍ତି। ସେମାନେ ହ୍ୟୁମାନ୍ ହାବିଟାଟ୍କୁ ବହୁତ କମ୍ ଆସନ୍ତି, ତାଙ୍କର କିଛି ଏହାଦେହରେ ଇଣ୍ଟରେଷ୍ଟ ଏରିଆ ବି ନାହିଁ। ଯେହେତୁ ତାଙ୍କର ଜଙ୍ଗଲ ଏରିଆ କମି କମି ଯାଉଛି, ସେମାନେ ହ୍ୟୁମାନ୍ ସାଙ୍ଗରେ ମାନେ ଆମର ମଣିଷ ସାଙ୍ଗରେ ଇଣ୍ଟରଫେସ୍ ହେଇଯାଉଛି, ସାମ୍ନାସାମ୍ନି ହେଇଯାଉଛି, ତାଙ୍କୁ ଆଟାକ୍ କରିଦେଉଛନ୍ତି ସେଇଥିପାଇଁ। ଆଉ ସେମାନେ ଇଜି କିଲ୍ ଖୋଜନ୍ତି, ତ ଇଜି କିଲ୍ ମାନେ ଗୋଟେ ଗଧିଆ ଯଦି ଗୋଟେ ପ୍ଲାନ୍ କିଲ୍ ପାଇଁ ଯିବ, ଗୋଟେ ଶିକାର ପାଇଁ ବାହାରିବ, ସେମାନେ ଦେଖିବେ ଗୋଟେ ଇଜି କିଲ୍ କେଉଁଟା ଯେଉଁଟାକି କ୍ୟାରି କରିହେବ। ଆଉ ଗୋଟେ ବଡ଼ ଲୋକକୁ ଆଟାକ୍ କଲା ମାନେ ପୁରା ଗ୍ରୁପ୍ ଆଉ ପୁରା ପ୍ୟାକ୍ ଆଟାକ୍ କରିବ, ଏନ୍ଗେଜ୍ ହେବାକୁ ପଡ଼ିବ। ସେଥିପାଇଁ ସାଧାରଣତଃରେ ସେମାନେ ରାତିରେ କରନ୍ତି, ଆଉ ରାତି ଅନ୍ଧାରର ଫାଇଦା ନିଅନ୍ତି ସେମାନେ। ଆଉ ତାଙ୍କର ଏକ୍ଜିକ୍ୟୁସନ୍ ଆଉ ପ୍ଲାନିଂ ସବୁ ସେଇ ଆଲଫା ମେଲ୍ ହିଁ କରେ। ଆଉ ସେମାନେ ଛୋଟ ପିଲାଙ୍କୁ ଆଟାକ୍ କରିବାର କାରଣ ହେଉଛି ସେମାନେ କେହି ତାଙ୍କୁ ରିଟାଲିଏଟ୍ କରିପାରିବେନି, ଆଉ ସାଙ୍ଗେ ସାଙ୍ଗେ ବି ସେମାନେ ତାଙ୍କ କିଲ୍କୁ ସକ୍ସେସ୍ ରେସିଓ ତାଙ୍କର ସେଇଥିପାଇଁ ବଢ଼ିବା। ସେମାନେ କିଲ୍କୁ ହିଁ ଛୋଟ ପିଲାଙ୍କୁ ହିଁ ବେଶୀ ଟାର୍ଗେଟ୍ କରନ୍ତି, ଏଇଥିପାଇଁ କାରଣ ଯେଉଁଛି ସେମାନେ ଛୋଟ ପିଲା ରିଟାଲିଏଟ୍ କରନ୍ତିନି। ଛୋଟ ପିଲା ହଠାତ୍ ଗୋଟେ କିଛି ଇନ୍ସିଡେଣ୍ଟ ଦେଖିଲା ମାନେ ମାନେ ରିବାଉଣ୍ଡ ଆଟାକ୍ କରନ୍ତିନି, ସେଇଥିପାଇଁ ଛୋଟ ପିଲାଙ୍କୁ ସେମାନେ ଆଟାକ୍ କରନ୍ତି। ଆଉ ଛୋଟ ପିଲାଙ୍କୁ କ୍ୟାରି କରିବା ପାଇଁ ଭାରି ସୁବିଧା, ଆଉ ଛୋଟ ପିଲାଙ୍କ ଯେହେତୁ ଫ୍ଲେଶ୍ ବହୁତ ସଫ୍ଟ ଆଉ ସଫ୍ଟିବୁଲ, ତାଙ୍କୁ ଖାଇବା ପାଇଁ ଯେତେ ଶୀଘ୍ର ମାରିକି ସାଙ୍ଗେ ସାଙ୍ଗେ ଖାଇଦେବା ପାଇଁ ସେମାନେ ଚେଷ୍ଟା କରନ୍ତି, ତ ସେଇଥିପାଇଁ ଛୋଟ ପିଲାଙ୍କୁ ବେଶୀ ଟାର୍ଗେଟ୍ କରୁଛନ୍ତି। ଓଡ଼ିଶାରେ ଯେଉଁ ନିଆଳିରେ ମେଣ୍ଢା ମୃତ୍ୟୁ କଥା 2017 ଯେଉଁ ହେଇଥିଲା, ସେଥିରେ ବି ଏଇଟା ଗୋଟେ ସିମିଲାର ଟାଇପ୍ର ପ୍ୟାଟର୍ନରେ ବି ସେମାନେ ସେମ୍ ଆଟାକ୍ ଟାଇପ୍ କରୁଛନ୍ତି। ଆଉ ଆକୁ ଯଦି ଆମେ କହିବାକୁ ଯିବା, ତାଙ୍କର ଗଧିଆର ଯେଉଁ ଷ୍ଟାଇଲ୍ ଅଫ୍ ଆଟାକ୍ ଆଉ ଯେଉଁ ପ୍ୟାଟର୍ନରେ ସେମାନେ ଆଟାକ୍ କରୁଛନ୍ତି, ନିଆଳିରେ ଯେଉଁଭଳିଆ ମେଣ୍ଢା ମୃତ୍ୟୁ ହେଇଥିଲା ଏକ୍ଜାକ୍ଟଲି ୟୁପିରେ ସେଇଭଳିଆ ଏବେ ଛୋଟ ପିଲାଙ୍କ ଉପରେ ଜନସାଧାରଣଙ୍କ ଉପରେ ଆଟାକ୍ଟା ହେଉଛି। ତ ଆମେ କହିବାକୁ ଗଲେ କମ୍ପାରେଟିଭ୍ଲି ସେମ୍, ସେଇଟା ଗୋଟେ ମାଇଗ୍ରେସନ୍ ଟାଇମ୍ରେ ନିଆଳିରେ ହେଇଥିଲା, ଆଉ ସେମାନେ ପାଖାପାଖି ସେ ଅସ୍ତରଙ୍ଗ ପଟରୁ ମାଇଗ୍ରେଟ୍ କରିକି ପଳେଇ ଆସିଥିଲେ, ଆଉ ଗ୍ରାଜୁଆଲି ତାଙ୍କର ମାଇଗ୍ରେସନ୍ ଟାଇମ୍ଟା ଯେତେବେଳେ ଓଭରେଇଗଲା, ସେମାନେ କ୍ରସ୍ କରିଗଲେ, ସେ ଏରିଆରେ ଆଉ କେବେ ଶୁଣି